ମଣି, ଏକ୍ଜାମ କେମିତି ହେଲା? ଆଉ ପୁରା ମଲେଇ। କଣ? ମଲେଇ ମଲେଇ। ଏମିତି କଣ ପଢିଲୁ କି? ମତେ ବି ଟିକେ କହ। ଆଉ ମଣି, ତାହେଲେ ଶୁଣୁ। ଆଉ ମଣି, 10:30ରେ ପେପର ଥିଲା। ଆଉ ସକାଳେ 4ଟାରେ ଉଠିଲି, ଆଉ ଦେଖିଲି ଅନ୍ଧାର ହେଇଛି, ଆଉ ହାଲକେଇ ଟିକେ ମୁଠି ମାରି ଶୋଇପଡ଼ିଲି, ଆଉ କ'ଣ? କଣ? ଆବେ ଶଳା, ପଢିଲୁ କେମିତି କହ? ଆଉ ଯଜମାନଟା ମୋର, ଆଉ କହୁଛି ର। 5ଟାରେ ଉଠିଲେ, ଆଉ ବାଥରୁମ୍ ଗଲେ, ଆଉ ଏପିରିଆ ଦେଖି ମୁଠି ଟିକେ ମାରିଲେ, ଆଉ ତାପରେ ତ ଷ୍ଟଡି ରୁମ୍କୁ ଗଲି। ଆଉ ତାପରେ? ଆଉ ତାପରେ ତ ଷ୍ଟଡି ରୁମ୍ରେ ଲଗାତାର କଣ ପଢିଲୁ? ବାଳ ନା। ଆଉ ମାଲିକ, ପୁଣି ମୁଠି ମାଇଲେ। ଭଉଣୀ, ତୋ ବାପା ବି ଏମିତି ହଲେଇଥାନ୍ତା କି ତୁ ଶଳା ଜନ୍ମ ହିଁ ହେଇନଥାନ୍ତୁ। ଆଳୁଆ, ଏକ୍ଜାମ ପାଇଁ କେମିତି ପଢିଲୁ ସେଇଟା କହ। ଆ ଯଜମାନଟା ମୋର, ଆ କହୁଛି, ଆ ପୁରା କଥାଟା ଶୁଣେ। ଆମଣି, ପୁଣି ସକାଳେ 8ଟାରେ ଉଠିଲେ, ଆଉ ବ୍ରେକଫାଷ୍ଟ କରିକି ଛାତକୁ ଗଲେ। କଣ, ପୁଣି ମୁଠି ମାଇଲୁ? ନା ମଣି, ବହି ଧରିକି ବସିଲେ। ଯାହା ହଉ। ଆଉ ମଣି, ତାପରେ ତ ପୁରା ବହି ପଢି ପଢି ମୁଠି ମାଇଲି ଆଉ। କଣ, କୋଉ ବହି ଥିଲା? ଦୌଡ଼ିକି ପଳେଇଲା, ଗୋଡେଇକି ଗେଇଲି। କଣ, ସାଇନ୍ସ କେତେବେଳେ ପଢିଲୁ ସେଇଟା କହ। ଆଉ ମଣି, ସ୍କୁଲ ବସରେ ସାଇନ୍ସ ବହି କାଢିକି ବସିଲେ। ଆଉ ମଣି, ପ୍ରଯୋଜନ ବିଷୟରେ ପଢିବାକୁ ଲାଗିଲେ। ତାପରେ? ଆଉ ମଣି, ତାପରେ କଣ? ଆଉ ତାପରେ ତ ପଛ ସିଟକୁ ଯାଇକି ଆବେ ଶଳା ନାଳୁଆ କଣା ବାଇଆ, ଏକ୍ଜାମ ରେ ତାହେଲେ କଣ ଲେଖିଲୁ? ସନି ଲିଓନି, ମିଆ ଖଲିଫା? ନା ନା ନା, ଆମଣି, କିଛି ବି ଲେଖିନି। କାଇଁ, ଆ ତୁ ତ କହିଲୁ ପୁରା ମଲେଇ ଭଳିଆ ଯାଇଛି। ଆମଣି, ପରୀକ୍ଷାରେ ପଛ ସିଟରେ ବସିଥିଲି, ଆଉ ପ୍ୟାଣ୍ଟରୁ ମଲେଇ ବାହାର କଲି। ରହ ଶଳା ରହ, ମୋ ଛୁରୀ କୁଆଡେ ଗଲା? ଏବେ ହିଁ ତୋର କାଟିଦେବି। ଆଉ ଥିବ ଯେ ବାର ଖାଇବୁ ସୁନୁ ବାପୁରି।